କୋରାପୁଟ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଓଡ଼ିଶାରେ ନିର୍ବାଚନ କରିବାକୁ ଆନ୍ଧ୍ରର ପ୍ରସ୍ତୁତି। ଘର ଘର ବୁଲି ପ୍ରଚାର କଲା ୱାଇଏସ୍ଆର୍ କଂଗ୍ରେସ। 15 ଦିନରେ ଆନ୍ଧ୍ର କଲାଣି 8 ଥର ଅନୁପ୍ରବେଶ। ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ ଚୁପ ଓଡ଼ିଶା ସରକାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଅଞ୍ଚଳରେ ନିର୍ବାଚନ କରିବାକୁ ପ୍ରସ୍ତୁତି ଚଳାଇଛି ଆନ୍ଧ୍ର। ଗଞ୍ଜେଇ ପଦର, ତଳଗଞ୍ଜେଇ ପଦର, ତଳସେମ୍ବି ପ୍ରଭୃତି ଅଞ୍ଚଳରେ ୱାଇଏସ୍ଆର୍ ରାଜନୈତିକ ଦଳ ରାତି ଅଧିଆ ଅନୁପ୍ରବେଶ କରି ନିର୍ବାଚନୀ ପ୍ରଚାର କରିଛି। ସୀମାନ୍ତବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଆଗାମୀ ନିର୍ବାଚନରେ କିଭଳି ୱାଇଏସ୍ଆର୍କୁ ଭୋଟ ଦେଇ ବିଜୟୀ କରାଇବେ ସେଥିପାଇଁ ଚାଲ କରିଛି ଆନ୍ଧ୍ର। ଗାଁ ଗାଁ ବୁଲି ଲୋକମାନଙ୍କୁ ନେଇ ବୈଠକ କରିଥିଲେ, ହେଲେ ଜିଲ୍ଲା ପ୍ରଶାସନ ପାଖେ ନାହିଁ ଖବର। ସେମ୍ବି, ତାପରେ ଉପର ଗଞ୍ଜା ପଦର, ତଳ ଗଞ୍ଜା ପଦର ଆସିକରି ଆନ୍ଧ୍ର ୱାଇଏସ୍ କଂଗ୍ରେସ ଦଳୀୟ କର୍ମୀମାନେ ଆସିକରି ପ୍ରଚାର କରିକିରି ଗଲେ ଆମେ କିଛି କରିପାରିବୁ ନାହିଁ। ଏ ଜିନିଷକୁ ଆମର ଜିଲ୍ଲା ପ୍ରଶାସନ, ତାପରେ ବ୍ଲକ ପ୍ରଶାସନ ଦାୟିତ୍ୱ ଭାବରେ ଆସିକରି ସମାଧାନ କରିବା କଥା। ଅନେକ କଥା ନେଇକରି ତାଙ୍କେ ଆସିକରି ନାଇକି ଲୋକମାନଙ୍କୁ ତାଙ୍କ ଆଡ଼େ ମୁହାଁଇବା ପାଇଁ, ଟାଣି ନେବା ପାଇଁ ସେମାନେ ସବୁ ସମୟରେ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ତଳଗଞ୍ଜ ପଦର, ଉପଗଞ୍ଜ ପଦର ଏବଂ ସେମ୍ବି ଆସିକି ସେମାନେ ପ୍ରଚାର କରୁଥିଲେ। ଏଇଟା ମୁଁ ଘର ଭାବରେ ବିରୋଧ କରେ, କାହିଁକି ନା କୋଟିଆ ହେଉଛି ଯେହେତୁ ଆମର ଓଡ଼ିଶାର ଗୋଟେ ଅଙ୍ଗ। ମୁଁ ଯେତେ ବି ଆନ୍ଧ୍ରର ଅନୁପ୍ରବେଶ କରୁଛନ୍ତି ସେମାନଙ୍କୁ ଘର ବିରୋଧ କରେ, କାରଣ ଆମ କୋଟିଆର ନିରୋଇ ଲୋକମାନେ ବହୁତ ଶାନ୍ତ ସରଳ। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ସେମାନେ କେମିତି ତାଙ୍କ ଆଡ଼ରୁ ଆକର୍ଷଣ କରିବେ, ତାଙ୍କ ଆଡ଼ କେମିତି ଟାଣିବେ, ସେହି ପ୍ରୟାସ ତାଙ୍କେ ଜାରି ରଖିଛନ୍ତି। ସେପଟେ ଶୁକ୍ରବାର କୋରାପୁଟ ଗସ୍ତରେ ଯାଇ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଦଳ। କୋଟିଆ ସମେତ ସୀମାନ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କୋଟିଆରେ ଆନ୍ଧ୍ର ଦାଦାଗିରି କରୁଥିବା ବେଳେ ଓଡ଼ିଶା ପକ୍ଷରୁ କେମିତି ନିର୍ବାଚନ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ। ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ଯଦି ତାଙ୍କ ନୋଟିସ୍କୁ ଆସେ ସେମାନେ ମଧ୍ୟ ଆମକୁ ଜଣାଇ ପାରିବେ। ସେହି ପ୍ରକାର ବେଶୀ ଅଭିଯୋଗ ମଧ୍ୟ ଏ ଅଞ୍ଚଳରେ, ଏଇ 4 ଜିଲ୍ଲାରେ ମଧ୍ୟ ନାହିଁ। ମୋଟାମୋଟି ଭାବରେ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ ଏଇ 4 ଜିଲ୍ଲାରେ ଆଗାମୀ ମେ 13 ଦିନ ବହୁତ ଭଲ ଭାବରେ ନିର୍ବାଚନ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ଗତ 2 ସାଧାରଣ ନିର୍ବାଚନରେ ଆମର ପୋଲିଂ ପରସେଣ୍ଟେଜ୍ କୋଟିଆ ଅଞ୍ଚଳରେ 67% ଆଉ 70%, ମାନେ ପ୍ରାୟ 70% ରହିଥିଲା। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ ନାହିଁ। 15 ଦିନ ମଧ୍ୟରେ କୋଟିଆରେ ଆନ୍ଧ୍ରର 8 ଥର ସୀମା ଲଙ୍ଘନ, କେତେବେଳେ ନିର୍ବାଚନୀ ପ୍ରଚାର ତ କେତେବେଳେ ଭୋଟ ବୃଦ୍ଧି ନେଇ ସଚେତନତା ଶିବିର, ପୋଲିଓ କ୍ୟାମ୍ପ, ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ କରି ସୀମାନ୍ତବାସୀଙ୍କୁ ନିଜ ଆଡ଼କୁ ନେବାକୁ ଚାଲ ଚଳାଇଛି ଆନ୍ଧ୍ର। ଓଡ଼ିଶାର ସୀମା ଭାଷା ସଂସ୍କୃତି ବିପଦରେ ପଡ଼ିଥିବା ବେଳେ ଓଡ଼ିଶାରେ 24 ଧରି କ୍ଷମତାସୀନ ବିଜେଡ଼ି ସରକାରର ନିରବତାକୁ ନେଇ ଉଠିଛି ପ୍ରଶ୍ନ। କ'ଣ ପଡ଼ୋଶୀ ରାଜ୍ୟକୁ ଓଡ଼ିଶା ଦଖଲ କରିବାକୁ ସାହାଣ ମେଲା କରିଦେଇଛି ବିଜେଡ଼ି ସରକାର? କୋରାପୁଟ ଜିଲ୍ଲା ପଟାଙ୍ଗୀରୁ କୁନା ଖରାଙ୍କ ସହ ମନୋଜ ଦାସ ଓ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।